କେରଳରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ରାହୁଲ କେରଳରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ। ସେହି ସମୟରେ ଦଳରୁ ଇସ୍ତଫା ଦେଲେ ପ୍ରଦେଶ ଉପାଧ୍ୟକ୍ଷ। ପୂର୍ବରୁ ଦଳ ଛାଡ଼ିଥିଲେ କେରଳର ଅନେକ କଂଗ୍ରେସ ନେତା। ଟିକେଟ୍ ନ ପାଇ ଲଣ୍ଡା ହୋଇଥିଲେ ମହିଳା ନେତ୍ରୀ। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଆଉ ଏକ ଝଟକା। ସୋମବାର ପ୍ରଦେଶ ଉପାଧ୍ୟକ୍ଷ କେସି ରସ୍କୁଟି ଦଳରୁ ଇସ୍ତଫା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେହି ସମୟରେ କେରଳରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏପ୍ରିଲ 4 ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓ ମେ 2 ହେବ ଭୋଟ ଗଣତି। କେବଳ ଦଳର ରାଜ୍ୟ ଉପାଧ୍ୟକ୍ଷ ନୁହନ୍ତି, ଏହା ପୂର୍ବରୁ କିଛି ଦିନ ତଳେ ରାଜ୍ୟର ମହିଳା କଂଗ୍ରେସର ଅଧ୍ୟକ୍ଷା ଲତିକା ସୁଭାଷଙ୍କୁ ଟିକେଟ୍ ନ ମିଳିବାରୁ ସେ ଇସ୍ତଫା ଦେବାକୁ ଘୋଷଣା କରିବା ସହ ଦଳୀୟ ନିଷ୍ପତ୍ତି ପ୍ରତିବାଦରେ ସର୍ବସାଧାରଣ ଲଣ୍ଡା ହୋଇଥିବାର ଦେଖିବାକୁ ମିଳିଥିଲା। ଏପରିକି ଆଉ ଜଣେ ବରିଷ୍ଠ ନେତା ପିସି ଚାକୋ ମଧ୍ୟ କିଛି ଦିନ ତଳେ ଦଳରୁ ଇସ୍ତଫା ଦେଇ ଏନ୍ସିପିରେ ଯୋଗ ଦେଇଥିଲେ। ଏହା ସହିତ ଆହୁରି ଅନେକ କଂଗ୍ରେସ ନେତା ଓ କର୍ମୀ କଂଗ୍ରେସ ଦଳୀୟ ନେତୃତ୍ୱକୁ ବିରୋଧ କରି ଇସ୍ତଫା ଦେବା ସହିତ ଅନ୍ୟ ଦଳରେ ଯୋଗ ଦେବାର ଦେଖାଯାଉଛି। ଆଗକୁ ଆହୁରି ଅନେକ ନେତା ଏବଂ କର୍ମୀ ଦଳ ଛାଡ଼ିବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। କେରଳ ସମେତ ଆଉ କିଛି ରାଜ୍ୟର ବିଧାନସଭା ସାଧାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ଭାଗରୁ କ୍ଷମତା ରାଜନୀତିରୁ ବିତାଡ଼ିତ ହୋଇଥିବା କଂଗ୍ରେସ କେରଳରେ ଆଖିଦୃଶିଆ ଫଳ ପାଇବ ବୋଲି ଆଶା ରଖିଥିଲା, କାରଣ ସେହି ରାଜ୍ୟର ଏକ ଆସନରୁ ସଂସଦକୁ ପ୍ରତିନିଧିତ୍ୱ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ଜାତୀୟ ଦଳ କଂଗ୍ରେସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ସେ ଝଟକା ଦେଉଛନ୍ତି ନିଜ ଦଳର ବରିଷ୍ଠ ନେତା ଆଉ କର୍ମୀମାନେ। କେବଳ କେରଳ ନୁହେଁ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ପୁଡୁଚେରୀ ଏବଂ ଆସାମରେ ମଧ୍ୟ ଅନେକ କଂଗ୍ରେସ ନେତା ଦଳ ଛାଡ଼ି ବିଜେପି ଏବଂ ଅନ୍ୟ ଦଳରେ ଯୋଗ ଦେଉଛନ୍ତି, ଯାହା କଂଗ୍ରେସ ପାଇଁ ମୁଣ୍ଡ ବିଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।